ସଭିଏଁ ଆମେ ଶପଥ ନେବା, ଘରୁ ବାହାରିଲେ ମାସ୍କ ପିନ୍ଧିବା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ରୋଗକୁ ଦେଶରୁ ହଟାନ୍ତୁ। ଦେଶ ତଥା ରାଜ୍ୟରେ କରୋନା ଭଳି ମହାମାରୀର ସ୍ଥିତି ସମୟ ସମୟରେ ବୃଦ୍ଧି ପାଉଥିବା ବେଳେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ କରୋନା ଆକ୍ରାନ୍ତ ଚିହ୍ନଟ ସଂଖ୍ୟା 4ରେ ପହଞ୍ଚିଛି। ଗତ 10 ତାରିଖ ଦିନ 3ଟି ପଞ୍ଚାୟତରୁ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଭଳି ଘନ ଘନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପାଲାଣିଘାଟି ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାଙ୍ଗାଲୋର ପ୍ରବାସୀ ଫେରନ୍ତା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜାମୁଲିବେଡ଼ା ସାପ୍ତାହିକ ହାଟକୁ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଜାମୁଲିବେଡ଼ା ସାପ୍ତାହିକ ହାଟକୁ ବନ୍ଦ ନିର୍ଦ୍ଦେଶ ଦେବା ସହ ସନ୍ଧ୍ୟା 6 ଘଟିକା ସମୟରୁ 5ଟି ଗାଁକୁ 72 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେହିପରି ସରାସକୋଳା ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସୁରଟ ପ୍ରବାସୀ ଫେରନ୍ତା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 11 ତାରିଖ ଦିନ 12ଟା ସମୟରୁ 4ଟି ଗାଁକୁ 48 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଛନ୍ତି। 10 ତାରିଖରେ ଏରେଣ୍ଡେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମହାରାଷ୍ଟ୍ର ପ୍ରବାସୀ ଫେରନ୍ତା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏରେଣ୍ଡେଇ ସରପଞ୍ଚ 3ଟି ଗାଁକୁ 72 ଘଣ୍ଟା ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏଥିରେ ପାଟଣା ଅଗ୍ନିଶମ ବିଭାଗ ଅଧିକାରୀ ମନୋରଞ୍ଜନ ମହାନ୍ତଙ୍କ ନେତୃତ୍ୱରେ 3ଟି ଅଧିକାରୀ ଏଥିରେ ପାଟଣା ଅଗ୍ନିଶମ ବିଭାଗ ଅଧିକାରୀ ମନୋରଞ୍ଜନ ମହାନ୍ତଙ୍କ ନେତୃତ୍ୱରେ 3ଟି ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବିଶୋଧନ କରାଯାଇଛି। ପାଟଣାରୁ ବସନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ଆମ୍ ଟିଭି।